ଜୟନାରାୟଣ ମିଶ୍ରଙ୍କର ଏଭଳିଆ ମାସ୍ ଯେଉଁଥିରେ ଡେମୋନଷ୍ଟ୍ରେସନ୍ ହେଉଛି ସେଠି ବିଶୃଙ୍ଖଳିତ ଆଚରଣ ବିଭିନ୍ନ କ୍ଷେତ୍ରରେ ଦେଖାଯାଇଛି ସିନ୍ସ ଲଙ୍ଗ୍। ଖଣ୍ଡା ବୁଲେଇବା କୁହନ୍ତୁ, ହାତ ଉଠେଇବା କାହାକୁ, ଦୁର୍ବ୍ୟବହାର କରିବା କୁହନ୍ତୁ, ଏଭଳିଆ ମଧ୍ୟ ଆଚରଣ ଆପଣ ଜୟନାରାୟଣ ମିଶ୍ରଙ୍କ କ୍ଷେତ୍ରରେ ଦେଖାଯାଇଛି। ସେ ବିଧାୟକ ହିସାବରେ ତାକୁ ୟୁଜ୍ କରୁଛନ୍ତି, ବିଧାୟକ ପୋଷ୍ଟଟାକୁ ସେ ୟୁଜ୍ କରି ଏଭଳିଆ କାର୍ଯ୍ୟ କରୁଛନ୍ତି। ସୋ ସେ ତାଙ୍କୁ ଏତେ ଘଟଣା ହେଲା ପରେ ମଧ୍ୟ ଜୟନାରାୟଣ ମିଶ୍ର କ୍ଷାନ୍ତ ରହୁନାହାନ୍ତି। ସୋ ଆଜି ଗୋଟେ ଲେଡ଼ି ଆଲିଗେସନ୍ ନାଁରେ ହୁଏତ ମେଣ୍ଟାଲି ପ୍ରିପେୟାର ହେଇକି ଆସିଛନ୍ତି। ଏଇଟା ସର୍ବସମ୍ମୁଖରେ ହେଇଛି, କେଉଁ ଲୁଚାଚରା ହେଇନି। ହୁଏତ କାଲି ହୁଏତ ତା ନାଁରେ ଏତଲା ହେଇପାରେ, ଏତଲା ପରେ ତାକୁ ଗିରଫ କରିପାରନ୍ତି, ତାକୁ ସେଭ୍ କରାଯାଇ ସେ ଆଉ ଗୋଟେ ଆଲିଗେସନ୍ କରୁଛନ୍ତି ଯେ ମୋତେ IAC ଲେଡ଼ି IAC ମୋତେ ଦୁର୍ବ୍ୟବହାର କଲେ। ଯଦି ତା ସତ୍ୟ ହୋଇଥିବ ହଜାର ହଜାର ଲୋକଙ୍କ ଗାଁରେ ହେଇଛି। ତେଣୁ ଏଇଟା ଦୁର୍ଭାଗ୍ୟଜନକ, ଜୟନାରାୟଣ ମିଶ୍ର ଏଭଳିଆ କାର୍ଯ୍ୟକ୍ରମରୁ କ୍ଷାନ୍ତ ରହିବା ଦରକାର ହେଉଛି।